ଜୀବନର ବାସି ଚୁଲିକୁ ଫୁଙ୍କୁ ଫୁଙ୍କୁ ବେଳେବେଳେ ଝଡ଼ ଭଳି ପଶି ଆସେ ଦୁଃଖ। ଚୁଲି ଉପରର ଭାତ ହାଣ୍ଡି ଫୁଟିବା ପରେ ଟକମକ ହୋଇ ଫୁଟେ ଭାଗ୍ୟ। ଲୁହରେ କି ଝାଳରେ କେଜାଣି ନଈଟିଏ ବୋହୁଥାଏ ସବୁବେଳେ ଉପରେ। ଲୁହର ଅହମିକା ବିରୋଧରେ ଆଖି ନତମସ୍ତକ ହେଉଥିବ ସବୁବେଳେ। ଦିନେ ଏହି ଲୁହବିନ୍ଦୁ ଉପରେ ମିଠା ନଈଟିଏ ପହଁରୁଥିଲା। ହେଲେ ପଳାଶକୁ ପାଇ ଖୁସି ହେଉଥିବା ମଣିଷମାନେ ଆଜି ଏ କୃଷ୍ଣଚୂଡ଼ାକୁ ଆଡ଼ ଆଖିରେ ବି ଅନାଉ ନାହାନ୍ତି। ସରକାର ବି ଆମକୁ କେବେ ବି ସାହାଯ୍ୟ ନ କରିପାରିଲେ ଆମେ ସେନେ କାଣା କରିମୁ? କ'ଣ ଭାବୁଛନ୍ତି, ଇଏ କିଏ, କାହିଁକି ୟାଙ୍କ ଉପରେ ଏତେ କଥା, ଏତେ ଆଲୋଚନା? ଇଏ ସୁନିତା ମାଝୀ, ଘର ବଲାଙ୍ଗୀର ଜିଲ୍ଲାର ତାଣ୍ଡି ଗାଁ। ଏ ଆଦିବାସୀ ଝିଅଟି ଦିନେ ନ୍ୟାସନାଲ ଖେଳୁଥିଲା। ଅଣ୍ଡର 14 କ୍ୟାଟାଗୋରିରେ ଓଡ଼ିଶା ପାଇଁ ଗୌରବ ଆଣିଥିଲା ଏ ଝିଅ। ରାଇଟ୍ କର୍ଣ୍ଣରରେ ସୁନିତାଙ୍କ ଟ୍ୟାଗ୍ଲିଂ ବିରୋଧୀ ଟିମ୍‌ର ଭେକାଳ ବୁଡ଼ାଉଥିଲା। ହେଲେ ବିଡ଼ମ୍ବନା କୁହନ୍ତୁ କି ସରକାରଙ୍କ ବିରାଗ, ସେଦିନର ଜାତୀୟ ସ୍ତରର ଖେଳାଳି ସୁନିତା ଆଜି କବାଡ଼ି ଟ୍ରାକ୍ ନୁହେଁ ମ, ଚୁଲି ମୁଣ୍ଡରେ ତାର ଭାଗ୍ୟ ସହ କବାଡ଼ି ଖେଳୁଛି। ଭାତ ରାନ୍ଧୁଛି, ବାସନ ମାଜୁଛି, ଧାନ ବି କାଟୁଛି। ମୁଁ କବାଡ଼ି ଖେଳୁଥିନି 14-15 ଛତିଶଗଡ଼ ଯାଇଥିନୁ କବାଡ଼ି ନ୍ୟାସନାଲ। ଆମକେ ସେନୁ କିଛି ସାହାଯ୍ୟ ନି ମିଳିଲା। ରାଇଟ୍ କର୍ଣ୍ଣର ଥିନି ମୁଇଁ। ଏବେ କାଲି ଘରେ ବସିକରି କାମ କବାର କରୁଛୁ, ଧାନ ଧୁନା କାଟି ଯାଇସୁଁ, ଭାତ ରାନ୍ଧସୁଁ। ଏପରେ ତ ସମସ୍ତେ ଆମେ ଖେଳୁଥିନୁ, ରାଜ୍ୟ ତରଫରୁ କିଛି ଆମକେ ସରକାର ତ କିଛି ଟିକେ ସାହାଯ୍ୟ ନି କରିପାରିଲି। ଆମେ ଭାବୁଥିନୁ ଯେ ଖେଳିକରି ଆଗ୍କେ ଯିମୁ, ଦେଶ ନାଁ ରଖ୍ମୁ, ଘରର ମା ବାପାର ନାଁ ରଖ୍ମୁ। ଏବେ କାଲି କିଏ ବି ତ ରଖି ନେଇ ପାରିଲି। ସରକାର ତରଫରୁ କିଛି ସାହାଯ୍ୟ ମିଳିବା ବୋଲେ ଆମେ ଆଗ୍କେ ଖେଳମୁ, ଆର୍ କିଛି ଗୋଟେ ଦେଶର ନାଁ ରଖ୍ମୁ, ଘରର ନାଁ ରଖ୍ମୁ। କିଛିଦିନ ତଳେ ସେହି ବଲାଙ୍ଗୀର ଜିଲ୍ଲାରେ ଦୁର୍ବିସହ ଜୀବନ ବିତାଉଥିବା ନମିତା ଭୁଇଙ୍କ ଦୁଃଖକୁ ଦୁନିଆ ସାମ୍ନାକୁ ଆଣିଥିଲା ଅର୍ଗସ୍। ପରେ ଜିଲ୍ଲାପାଳ ମହାଶୟଙ୍କର ତା ଉପରେ ନଜର ପଡ଼ିଥିଲା। ଏବେ ନମିତା ଜାଗାରେ ସୁନିତା। ଆମ ରାଇଜ ସାରା ଖୋଜି ଆସିଲେ ନମିତା ସୁନିତାଙ୍କ ପରି ଶହ ଶହ ଖେଳାଳି ଆମକୁ ମିଳିବେ। ହେଲେ 24 ବର୍ଷର ପ୍ରଚାର ସର୍ବସ୍ୱ ସରକାର ଆଖିରେ ଏମାନଙ୍କ ମୂଲ୍ୟ କ'ଣ, ନା ଏମାନଙ୍କର ମେହନତର ଅର୍ଥ କ'ଣ? ଏମାନଙ୍କୁ ସହାୟତା କଲେ କ'ଣ ଭୋଟ ମିଳିବ, ନା ନା? ତେଣୁ କାହିଁକି ସୁନିତା ପଛରେ ସମୟ ସାରିବେ ରାଜ୍ୟ ସରକାର ଆଉ କ୍ରୀଡ଼ାମନ୍ତ୍ରୀ ତୁଷାର କାନ୍ତି ବେହେରା? ସୁନିତା, ସେମିତି ଚୁଲି ମୁଣ୍ଡରେ ଭାଗ୍ୟ ଫୁଙ୍କୁଥାଉ, ଆଉ ଆମେ ଏମିତି କ୍ରୀଡ଼ା ବିକାଶର ରଙ୍ଗୀନ ସମିଆନା ତଳେ ବସି ହାଇ ମାରୁଥିବୁ, କିଛି ନହେଲେ ଜିଲ୍ଲାପାଳ ଚଞ୍ଚଲ ରାଣା। ଆଜ୍ଞା, ଆପଣଙ୍କର ତ କୃପା ଦୃଷ୍ଟି ସୁନିତା ଉପରେ ପଡ଼ୁ। କେନ୍ ଚାକିରି ଗୋଟେ ମିଳୁ, କେନ୍ ସହଯୋଗ କରି ଦଉ ଆଜ୍ଞା ବୋଲି କହିମୁ। ଏବେ କିଛି ନି କର୍ବାର୍, ହେନ୍ତା ଘରର କାମ କବାର କରୁଛି, କାମ କବାର ଯେନ୍ତା ହେଲେ ଦେବେ ବୋଲି ବାହାରି କରମୁ। ସେ ହଷ୍ଟେଲରେ ଖେଳୁଥିଲା ସ୍ପୋର୍ଟସ କବାଡ଼ି, ସେ ନ୍ୟାସନାଲ ବି ଖେଳିଥିଲା, ଯେ ତାର କିଛି ଇମ୍ପ୍ରୁଭ ହେଇପାରିଲାନି ଖେଳିକି ବି। ଆଉ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସହାୟତା ଟିକେ ମିଳୁ। ଏବେ ଘରେ ଅଛେ, ଆଉ ଭୂତି ଦୁଃଖ କଲେ ଯେ ଆମେ ଚଲୁଛୁ, ସେଥିପାଇଁ ସାହାଯ୍ୟ କରୁ ସରକାର ଟିକେ ଆମକୁ। ଆର ତାର ଖେଳ ଟିକେ ଯେନ୍ତା ଆଗକୁ ଯାଇପାରବା, ସେଟା ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା କରୁନ୍, ସେଟା ଆମେ ଚାହୁଁଛୁ। ବଲାଙ୍ଗୀର ଜିଲ୍ଲାର ଆଉ ଜଣେ ପୂର୍ବତନ ଖେଳାଳି, ଯିଏକି ଅଣ୍ଡର 14 2014 ଅଣ୍ଡର 14 କବାଡ଼ି ଖେଳୁଥିଲେ, ଆଉ ବର୍ତ୍ତମାନ ସେ ଗାଁ ଭିତରେ ଦୁର୍ବିସହର ଜୀବନ କାଟୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସୁନିତା ମାଝୀ, ଯିଏକି ବର୍ତ୍ତମାନ ଗାଁ ଭିତରେ ଦୁର୍ବିସହର ଜୀବନ କାଟୁଛନ୍ତି, ଗାଁ ଭିତରେ ରହିକି କାମ କରୁଛନ୍ତି। ସମୟ ଥିଲା 2014, ସେହି ସମୟରେ ରାଇଟ୍ କର୍ଣ୍ଣର ହୋଇ ସେ କବାଡ଼ି ଖେଳୁଥିଲେ, ରାଜ୍ୟ ପାଇଁ କବାଡ଼ି ଖେଳିଥିଲେ, ରାଜ୍ୟ ପାଇଁ ଗୌରବ ଆଣିଥିଲେ, ଆଉ ବର୍ତ୍ତମାନ ଗାଁ ଭିତରେ ତାଙ୍କର ଆପଣ ସ୍ଥିତି ଦେଖୁଛନ୍ତି। ତେବେ ଦେଖିବାର ବାକି ରହୁଛି ସରକାର ଏଭଳି ଖେଳାଳିଙ୍କ କଥା କେବେ ଶୁଣୁଛନ୍ତି। ବଲାଙ୍ଗୀର ଜିଲ୍ଲା ତାଣ୍ଡି ଗାଁରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ସତରୂପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।